ଅନ୍ତର୍ଜାତୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ଦୁଇ ନୃତ୍ୟାଙ୍ଗନା ସମ୍ମାନିତ। ନୂଆଦିଲ୍ଲୀ ସ୍ଥିତ ଶ୍ରୀ ନୃତ୍ୟାଞ୍ଜଳି ଏ ସେଣ୍ଟର ଅଫ୍ ଗ୍ଲୋବାଲ ଆର୍ଟ ଏବଂ କଲଚର ପକ୍ଷରୁ ମଥୁରା ବୃନ୍ଦାବନଠାରେ ଆୟୋଜିତ ଶ୍ରୀକୃଷ୍ଣ କଳା ସଂସ୍କୃତି ମହୋତ୍ସବର ଆନ୍ତର୍ଜାତୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ତଥା ନୃତ୍ୟାଙ୍ଗନା ସାନଫି ସୌମ୍ୟା ସାହୁ ଓ ସିଦ୍ଧି ସମ୍ପୂର୍ଣ୍ଣା ସାହୁଙ୍କୁ ଆନ୍ତର୍ଜାତୀୟ କୃଷ୍ଣ କଳା ଗୌରବ ସମ୍ମାନ ସମ୍ମାନିତ କରାଯାଇଥିବାରୁ କରଞ୍ଜିଆଠାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉଭୟଙ୍କୁ ଶୁଭେଚ୍ଛା ଜଣାଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। କୁମାରୀ ସାନ୍ଭି ଓ ସିଦ୍ଧି କରଞ୍ଜିଆର ବିଶିଷ୍ଟ ବ୍ୟବସାୟୀ ହରେରାମ ସାହୁ ଓ ବାସନ୍ତୀ ରାଣୀ ସାହୁଙ୍କ କନ୍ୟା ଅଟନ୍ତି। ଉଭୟ ବିବେକାନନ୍ଦ ପବ୍ଲିକ ସ୍କୁଲରେ ଅଧ୍ୟୟନରତ ରହିଛନ୍ତି। କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସ୍ୱର୍ଗତ ଗୁରୁ କରୁଣାକର ଦାସ ଓ ବର୍ତ୍ତମାନର ଗୁରୁ ଶ୍ରୀ ରଞ୍ଜନ କୁମାର ନାଥ ଶର୍ମାଙ୍କ ପ୍ରଶିକ୍ଷଣକୁ ଉଭୟ ନୃତ୍ୟାଙ୍ଗନା ଏହି ସମ୍ମାନର ଶ୍ରେୟ ଦେଇଛନ୍ତି।